ଜଳ ନା ଜହର, ବିଷାକ୍ତ ପାଣି ପିଇ ଲୋକେ ଅସୁସ୍ଥ, ଖୁରୀ ପାଣିରେ ପାଣି ଚିନ୍ତା। ବଲାଙ୍ଗୀରର ଖୁରୀପାଣି ଗାଁ, ଯେଉଁଠି ପାଣି ପାଲଟିଛି ଅଭିଶାପ, ପାଣି ପିଇଲେ ହେଉଛି ପେଟ ରୋଗ, ଏମିତିକି ଗତ କିଛି ବର୍ଷ ମଧ୍ୟରେ ପାଣି ପାଇଁ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ମାତ୍ର ଦୁଃଖର ବିଷୟ, ପ୍ରଶାସନ ସବୁ ଜାଣିବି ନୀରବ ଦ୍ରଷ୍ଟା ସାଜିଛି, ଫଳରେ ସବୁ ଜାଣି ଲୋକେ ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଆମର ଗାଁରେ କିଡ଼ନୀ ଫେଲର ହେଉଛେ, ବାରମ୍ବାର ଆମେ ସରକାରକେ ନିବେଦନ କଲୁ ଭି, ଆର୍ ସରକାର ଆମର କଥା ନି ଶୁଣିଲେ, ଆର୍ ଇହାଦେ ଭୋଟ ମାଗି ଆସୁଛନ୍ ଆଜ୍ଞା, ଯେ ଆମେ ଏଇଟା ଗାଁ ବାଲେ ସମସ୍ତେ ବସିକରି ଏଇଟା ମିଟିଂ କରୁଛୁଁ, ଯେ ଆମେ ପାଣିର ଅସୁବିଧା ଲାଗି ଏଇଟା ମିଟିଂ କରୁଛୁଁ, ବୋଲେ ଯତ୍ ଆମକେ ପାଣିର ସୁବିଧା କରିବେ ସରକାର, ତତ୍ ଯାକିର ଆମେ ଭୋଟ ଦେମୁ ବୋଲି ଆମେ ସମସ୍ତେ ଏଇଟା ମିଟିଂ ବସିଛୁଁ। ଆମ ଗାଁକେ ପାଣି ନି ଦେବାର ଦ୍ୱାରା ହେତିରେ ଆମେ ମିଟିଂ କରିଛୁଁ, ଯେ ଆମେ ଭୋଟ ନେଇ ଦେଉ ବୋଲଛୁ। ପାଣି ନେଇ ଆମର ଗାଁକେ ସପ୍ଲାଇ କରବାର କି କିଛି ଗୋଟେ ସୁବିଧା ନେଇ କରବାର, ଆମେ ଛଅଟା ଗ୍ରୁପ ଅଛୁ, ଆମେ ଛଅଟା ଗ୍ରୁପର ଷାଠିଏଟା ମା ଆମେ ସବ୍ କଲେକ୍ଟର ନକେ ବି ଯାଇଥିଲୁ, ସେମାନେ ବି କିଛି କିଛି ନେଇ କଲେ, ଆଉ ଲୋକମାନେ ବି ଆସିଲେ କିଏ କିଛି ନେଇ କଲେ, ସେଥିର୍ଲାଗି ବୋଲି ଆମେ ଭୋଟ ବନ୍ଦ କରିଛୁ। ଗାଁରେ 73 ପରିବାର ରହୁଥିବା ବେଳେ ଭୋଟରଙ୍କ ସଂଖ୍ୟା 213। ପାନୀୟ ଜଳ ପାଇଁ ଗାଁରେ 4 ନଳକୂପ ରହିଛି, ମାତ୍ର ଏହି ପାଣି ପିଇଲେ ଶାରୀରିକ ସମସ୍ୟା ଦେଖାଦେଉଛି। ପାନୀୟ ଜଳର ସଂଯୋଗ ପାଇଁ ନିକଟସ୍ଥ ଲରମ୍ଭା ସକ୍ତେଲ ନଦୀରୁ ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବାକୁ ଗ୍ରାମବାସୀ ଦାବି କରିଆସୁଥିଲା ବେଳେ ସରକାର ସବୁ ଜାଣି ନୀରବ ଥିବା ଅଭିଯୋଗ ହୋଇଛି। ଶେଷରେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ। ଏକଜୁଟ ହେଇକରି ଗାଁର ସମସ୍ତେ ଆବାଲ୍ୟ ବୃଦ୍ଧ ବନିତାରୁ ଯେତେ ଭୋଟର ଯେତେ ଅଛୁ ଆମର ଗାଁରେ ସମସ୍ତେ ଏକତ୍ରିତ ହେଇକରି ଦୀର୍ଘ ଆଜି 3 ହେଲା ମିଟିଂ ଚାଲିଛି ଆମର, ଯେ ଆଗାମୀ ଦିନରେ ଯେନ୍ ନିର୍ବାଚନ ଆସୁଛେ ସେ ନିର୍ବାଚନରେ କୌଣସି ପ୍ରାର୍ଥୀକେ ଆମେ ଭୋଟ ନେଇ ଦେଉ। ବୋଲେ ଆମେ ବିଡ଼ିଓ କଲେକ୍ଟର MLA ସରକାର ସମ୍କେ ନିବେଦନ କରିସାରିଛୁ, କେହେ ବି ଶୁଣବାରନି। ବୋଲେ ଆମର ଗାଁ ପାନ୍ ଯେହେତୁ ଖରାପ ଅଛେ, ଆମକେ ଲର୍ମାନୁ ସପ୍ଲାଏ ପାନ୍ ଦରକାର ପିଇବା ପାଣି। ବୋଲେ କିଡ଼ନୀ ଖରାପ ଲାଗି ଆମେ ଆଜି ଶପଥ କରିଛୁ ଗାଁ ଆଗରେ ଯେ ଭୋଟ ବର୍ଜନ କରିବୁ। ପାଣି ଜୀବନ ବଞ୍ଚିବାର ମୁଖ୍ୟ ଉପାଦାନ ହୋଇଥିବା ବେଳେ ଖୁରୀ ପାଣିରେ ଏବେ ପାଣି ପାଲଟିଛି ଅଭିଶାପ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଖୁରୀ ପାଣିବାସୀ, କାହିଁକି ସବୁ ଜାଣି ଚୁପ୍ ସରକାର। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।